ଆମ ଦେଓଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠିକାର ଲୋକମାନଙ୍କର ମୁଖ୍ୟ ଜୀବିକା ଚାଷ, ତେଣୁ ଏଠି ଯେଉଁମାନେ ରୁହନ୍ତି ସମସ୍ତେ ଚାଷୀ, ସମସ୍ତେ ଚଷା। ସମାଜର କେଉଁ ବି ଜାତି ବର୍ଗ ରୁହନ୍ତୁ, ସମସ୍ତଙ୍କର ମୂଳ କୌଳିକ କାମ ହେଲା ଚାଷ କରିବା, ଆଉ ଚଷାମାନେ ତା'ର ପ୍ରମୁଖ ଭୂମିକାରେ ଥାନ୍ତି। ଗାଁରେ ଚାଷକୁ ଆୟୋଜନ କରିକି, ଅର୍ଗାନାଇଜ୍ କରିକି ଗୋଟେ ଅର୍ଥନୀତି ଚଲେଇବା ଆବହମାନ କଳର ଦାୟିତ୍ୱ ଏ ଚଷା ସମାଜ ନେଇକି ଆସେ। ଦେଓଗଡ଼ ଗୋଟେ ଅଗ୍ରଣୀ ଅଞ୍ଚଳ, ଏଠିକାର ସମାଜର ଲୋକମାନଙ୍କର ପାଠ ପ୍ରତି ବହୁତ ଆଗ୍ରହ ଅଛି, ଆକର୍ଷଣ ଅଛି, ଆଉ ଆଧୁନିକ ଢଙ୍ଗରେ ପନିପରିବା, ଫଳ, ଆମ୍ବ, କଦଳୀ, ଲେମ୍ବୁ, ଲିଚୁ ଏସବୁ ଏ ଅଞ୍ଚଳରେ ବହୁତ ଭଲ ହୁଏ। ଡାଲି ଜାତୀୟ ଦ୍ରବ୍ୟ ବି ହୁଏ, ଧାନ ତ ହୁଏ ହିଁ ହୁଏ। ୟାକୁ ଆଗାମୀ ଦିନରେ ଗୋଟେ ବଡ଼ କୃଷି ପ୍ରଧାନ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବଦ୍ଧପରିକର ଅଛି। ଏଠିକାର ରାସ୍ତାଘାଟ, ରେଳ ଲାଇନ୍ ଉପରେ କେନ୍ଦ୍ର ସରକାର ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ କିମ୍ବା ଆଜିର ମୋଦି ସରକାର ହେଉ, ଏମାନଙ୍କର ବହୁତ ଦାୟିତ୍ୱ ଏ ଜିଲ୍ଲା ପ୍ରତି ଅଛି। ଆଗାମୀ ଦିନରେ ଏହାର ତ୍ୱରାନ୍ୱିତ କେମିତି କରାଯିବ, ସମାଜର ସବୁ ମୁଖିଆ ଲୋକମାନେ ମୋତେ ଆଜି ଡାକିକି ପରାମର୍ଶ ଦେଲେ, ତାଙ୍କ ସାଙ୍ଗରେ ମୁଁ ନିଜେ ଏଠି ସାମିଲ ହୋଇକି ବହୁତ ଆନନ୍ଦିତ। ମୋର ସମାଜ ଏଇଟା ମୋତେ ମୋର ଆତ୍ମୀୟ ଲୋକମାନଙ୍କୁ ଭେଟିଲା ପରେ ମୋର ବହୁତ ମନୋବଳ ବଢ଼ୁଛି, ବହୁତ ଆତ୍ମବିଶ୍ୱାସ ବି ବଢ଼ୁଛି ଯେ ଏହିମାନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।